ପଞ୍ଚଭୂତର ସମାହାର ମଣିଷ ଶରୀରରେ କେବଳ 50ରୁ 65% ହେଉଛି ଜଳ। ତେଣୁ ନିଶ୍ଚିତ ଭାବରେ ଏହି ଜଳର କମ୍ ବା ବେଶୀ ହେବା ଉପରେ ଶରୀରର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା କାର୍ଯ୍ୟ ନିର୍ଭର କରେ, ଯାହାଦ୍ୱାରା ଆମେ ସୁସ୍ଥ, ଦୀର୍ଘଜୀବୀ ବା ରୋଗମୁକ୍ତ ରହିଥାଉ। ତେଣୁ ବର୍ତ୍ତମାନ ବ୍ୟସ୍ତ ଜୀବନରେ କେବଳ ମେଡ଼ିସିନ ପ୍ରତି ନିର୍ଭରଶୀଳ ନ ହୋଇ ସାମାନ୍ୟ ଶରୀର ପ୍ରତି ଯତ୍ନବାନ ହେଲେ ଆମେ ମୂଳରୁ ହିଁ ସୁସ୍ଥ ଓ ସୁନ୍ଦର ରହିପାରିବା। ସେହିପରି ଶରୀର ପ୍ରତି ଯତ୍ନବାନ ହେବା ମଧ୍ୟ କୌଣସି ବହୁତ କଷ୍ଟକର ନୁହେଁ। ମାତ୍ର କେତୋଟି ଭଲ ଅଭ୍ୟାସକୁ ନିଜ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ଆପଣଙ୍କ ଜୀବନ ଲକ୍ଷ୍ୟ ପଥରେ ଆପଣଙ୍କ ଶରୀର କେବେ ମଧ୍ୟ ବାଧକ ସାଜିବନି। ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ଶରୀର ପ୍ରତି ନିଶ୍ଚିତ ସଚେତନ ଅଛନ୍ତି। ଏଣୁ ଆଜି ଆମେ ଜାଣିବା ସାମାନ୍ୟ ଉଷୁମ ପାଣି ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ଆଣିପାରେ, ଯାହା ଆପଣ ଅଳ୍ପ ଦିନ ମଧ୍ୟରେ ନିଶ୍ଚିତ ଲକ୍ଷ୍ୟ କରିପାରିବେ। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍। ସମସ୍ତେ ପ୍ରାୟତଃ ଜାଣିଛନ୍ତି ସାଧାରଣ ପାଣି ପିଇବାର ଆବଶ୍ୟକତା ଓ ଲାଭ ବିଷୟରେ। କିନ୍ତୁ ଯଦି ଏହି ପାଣିକୁ ଆମେ ଲ୍ୟୁକ୍ ୱାର୍ମ ୱାଟର୍ ବା ସାମାନ୍ୟ ଉଷୁମ ପାଣିରେ ପରିବର୍ତ୍ତିତ କରିପାରିବା, ତେବେ ଲାଭକୁ ମଧ୍ୟ ଆମେ ଅନେକ ଗୁଣାରେ ପାଇପାରିବା। ଜାପାନ ୱାଟର ଥେରାପି ଅନୁସାରେ, ଯଦି ଆପଣ ସକାଳୁ ଖାଲି ପେଟରେ 4 ଗ୍ଲାସ୍ ଉଷୁମ ପାଣି ବା ପାଖାପାଖି 1 ଲିଟର ପାଣି ପିଉଛନ୍ତି, ତେବେ ଆଜମା, ଶାରୀରିକ ଯନ୍ତ୍ରଣା, ମୁଣ୍ଡବିନ୍ଧା, କୋଷ୍ଠକାଠିନ୍ୟ, ଗ୍ୟାସ୍, ଏସିଡ଼ିଟି, ଡାଇବେଟିସ୍ ପରି 90% ରୋଗରୁ ଆପଣଙ୍କ ଶରୀରକୁ ରକ୍ଷା ମିଳିଥାଏ। ଯଦି ପ୍ରଥମରୁ 4 ଗ୍ଲାସ୍ ପାଣି ପିଇ ପାରୁନାହାନ୍ତି, ତେବେ 1 ଗ୍ଲାସ୍ ପାଣିରୁ ଅଭ୍ୟାସ ଆରମ୍ଭ କରି 4 ଗ୍ଲାସ୍ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ରକ୍ତ ପ୍ରବାହ ସ୍ୱାଭାବିକ ହେବା ସହିତ ଆପଣଙ୍କ ଶରୀର କୋଷକୁ ଅକ୍ସିଜେନ୍ ସପ୍ଲାଇ ଅଧିକ ହୁଏ, ଯାହାଦ୍ୱାରା ଆପଣ ଦିନସାରା ଏନର୍ଜେଟିକ୍, ଫ୍ରେଶ୍ ବା ସତେଜ ଅନୁଭବ କରନ୍ତି। 4 ଗ୍ଲାସ୍ ପାଣି ପିଇବାର 35 ମିନିଟ୍ ପର୍ଯ୍ୟନ୍ତ କିଛି ବି ଖାଆନ୍ତୁନି। 35 ମିନିଟ୍ ପରେ ଖାଇପାରନ୍ତି। ଯେଉଁମାନଙ୍କୁ ଭୋକ ହେଉନି, ସେମାନେ ଶୋଇବା ପୂର୍ବରୁ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଅଧିକ ଲାଭ ପାଇଁ ଏଥିରେ ସାମାନ୍ୟ ଗୋଲମରିଚ, ଲୁଣ ବା ଲେମ୍ବୁ ରସ ମିଶାଇ ପିଇପାରନ୍ତି। ଏହାଦ୍ୱାରା ନିଦ ମଧ୍ୟ ଭଲ ହୁଏ ଓ ହଙ୍ଗର ସେଲ୍ ମଧ୍ୟ ଆକ୍ଟିଭ୍ ହୁଏ, ଯାହାଦ୍ୱାରା ମେଟାବଲିଜିମ୍ ଓ ପାଚନ କ୍ରିୟା ଠିକ୍ ହୋଇଥାଏ, ଯାହାଦ୍ୱାରା ଭୋକ ମଧ୍ୟ ଠିକ୍ ସମୟରେ ହୁଏ। ଯେପରି କହିଲି, ସକାଳେ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ମେଟାବଲିଜିମ୍ ବା ପାଚନ କ୍ରିୟା 24%କୁ ବଢ଼ିଥାଏ, ଯାହାଦ୍ୱାରା ଏକ୍ସଟ୍ରା କ୍ୟାଲୋରିଜ୍ ବର୍ନ ହୁଏ। ତେଣୁ ବିନା ଜିମ୍ରେ ମଧ୍ୟ ଆପଣଙ୍କ ଅତ୍ୟଧିକ ଚର୍ବି କମିଯାଇଥାଏ। ଯଦି କ୍ରନିକ୍ ମୁଣ୍ଡବିନ୍ଧା ଅଛି, ତାହା ମଧ୍ୟ ଦୂର ହୋଇଥାଏ। ଯେଉଁମାନେ ଜଏଣ୍ଟ ପେନ୍ର ଶିକାର ହେଉଛନ୍ତି, ସେମାନେ ମଧ୍ୟ ଖାଇବା ପୂର୍ବରୁ, ଖାଇବା ପରେ ବା ଦିନସାରା ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଲୁବ୍ରିକେସନ୍ ଲିକ୍ୱିଡ଼ ଅଧିକ ପ୍ରଡ୍ୟୁସ୍ ହୋଇଥାଏ, ଯାହାଦ୍ୱାରା ଆଣ୍ଠୁ, ଅଣ୍ଟା ବିନ୍ଧା ପରି ଜଏଣ୍ଟ ପେନ୍ରୁ ଶୀଘ୍ର ମୁକ୍ତି ମିଳିଥାଏ। ଅନେକ ଲୋକ ସୁନ୍ଦର ଚେହେରା ପାଇଁ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଅନୁକରଣ କରନ୍ତି, କିନ୍ତୁ ସେମାନେ ମଧ୍ୟ ନିଜର ସୁନ୍ଦର ତ୍ୱଚା ପାଇଁ ପାଣିକୁ ହିଁ ଅଧିକ ଗୁରୁତ୍ୱ ଦିଅନ୍ତି। ଉଷୁମ ପାଣି ପିଇବା ଦ୍ୱାରା ଶରୀର ହାଇଡ୍ରେଟେଡ୍ ରହିଥାଏ। ଫଳରେ ମୁଖମଣ୍ଡଳ ଓ ତ୍ୱଚା ଉଜ୍ଜଳ ହୋଇଥାଏ ଏବଂ ବ୍ରଣ ପରି ସମସ୍ୟା ଦୂର ହୋଇଥାଏ। ଦୈନିକ ଯେତିକି ଆବଶ୍ୟକ, ସେଥିରୁ କମ୍ ପାଣି ପିଅନ୍ତୁ ନାହିଁ। ପ୍ରାପ୍ତବୟସ୍କମାନେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଏଥିରୁ ଅତି କମ୍ରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ଶରୀରରେ ବଢ଼ୁଥିବା ବିଷାକ୍ତ ତତ୍ତ୍ୱକୁ ଏହା ଡିଟକ୍ସିଫାଇ କରିଥାଏ, ଯାହାଦ୍ୱାରା ଡାଇବେଟିସ୍, କ୍ୟାନ୍ସର, ସ୍ନାୟୁବିକ ରୋଗ ପ୍ରଭୃତିରୁ ରକ୍ଷା ମିଳିପାରିବ। ଥରେ ମାତ୍ର ଉଷୁମ ପାଣି କରି ଥର୍ମୋଫ୍ଲାସ୍କରେ ରଖି ଦିନ ସାରା ଏହାକୁ ପିଇପାରନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହି ଛୋଟ ଛୋଟ ଅଭ୍ୟାସ ଗୁଡ଼ିକ ଆମ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆଣିପାରେ। ଏହିପରି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।